ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି, ପିଏମ୍ କିଷାନର नरेंद्र मोदी जी ने डिक्लेयर कर दिया है 19 ସେଟଲମେଣ୍ଟ ପଇସା, ଇନଷ୍ଟଲମେଣ୍ଟ ଯେଉଁଟା କହୁଛନ୍ତି। 18ଟା ଇନଷ୍ଟଲମେଣ୍ଟ ଦେଇସାରିଛନ୍ତି। 19 ନମ୍ବର ଇନଷ୍ଟଲମେଣ୍ଟ ଫେବୃଆରୀ ଏଇ ମାସ ସିଏ ଦେବ। ଯେଉଁମାନଙ୍କର ପିଏମ୍ କିଷାନର ଇ କେୱାଇସି ପ୍ରୋବ୍ଲେମ୍ ଅଛି, ସେମାନେ ତୁରନ୍ତ ସିଏସସି ସେଣ୍ଟରକୁ ଯାଇକି ଇ କେୱାଇସି କରିପାରିବେ। ତାର ଆପଣଙ୍କୁ ମୁଁ ଦେଖାଉଛି। ପ୍ରଥମେ ଆପଣ ଯେଉଁମାନେ ସିଏସସି ସେଣ୍ଟରକୁ ଯାଇପାରୁନାହାନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ଅଛି, ସେମାନେ ଘରେ ବସିକି ବି ଇ କେୱାଇସି କରିପାରିବେ। ଇ କେୱାଇସି ନ କରିଲେ ଆପଣଙ୍କର ଏଇ ଇନଷ୍ଟଲମେଣ୍ଟଟା ପାଇପାରିବେ ନାହିଁ। ଏକରେ ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ, ନହେଲେ ଘରେ ବସି ମୋବାଇଲରେ କରିପାରିବେ। ଯେଉଁମାନେ ଦୁଇଟା ଅପସନ୍ ଅଛି, ଘରେ ବସି କରିପାରିବେ, ନହେଲେ ସିଏସସି ସେଣ୍ଟରରେ ଯାଇ କରିପାରିବେ। ଯେଉଁମାନଙ୍କର ସବୁ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ସେମାନେ ସିଏସସି ସେଣ୍ଟର ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇକି ଇ କେୱାଇସି କରିପାରିବେ। ଆଉ ଦୁଇର ହେଲା ଆଧାର ଡିବିଟି, ଯେଟା ଆପଣ ଏନପିସିଆଇ କହୁଛନ୍ତି। ଆଧାର ଡିବିଟି ବା ଆଧାର ସିଡ଼ିଂ ବ୍ୟାଙ୍କରେ ଥିବା ଦରକାର। ବ୍ୟାଙ୍କରେ ଆଧାର ସିଡ଼ିଂ ନ ରହିଲେ ବି ଆପଣଙ୍କର ପିଏମ୍ କିଷାନର 19 ପର୍ଯ୍ୟାୟର ପଇସାଟା ପାଇପାରିବେ ନାହିଁ। ଘରେ ବସି ଯେଉଁମାନେ କରିବେ, ମୁଁ ସେମାନଙ୍କୁ କହିଦେଉଛି, ପିଏମ୍ କିଷାନ ଡଟ୍ ଗୁଗୁଲ୍ କ୍ରୋମ୍କୁ ଯିବେ, pmkisan.gov.inକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପୋର୍ଟାଲଟି ଖୋଲିଯିବ। ଖୋଲିଗଲା ପରେ ଆପଣ ଇ କେୱାଇସି ଡାହାଣ ପଟେ ଦେଖିବେ, ଇ କେୱାଇସି ଲେଖାଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଗିବ ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ଆପଣ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ମୁଁ ଗୋଟେ ଆପଣଙ୍କୁ କରିକି ଦେଖେଇ ଦେଉଛି, ଆପଣ ଦେଖନ୍ତୁ ସେଟା, ତାହେଲେ ଭଲସେ ଜାଣିପାରିବେ, କରିପାରିବେ। ଏଟା ଆପଣ ଯେତେ ଶୀଘ୍ର ପାରୁଛନ୍ତି, ବ୍ୟାଙ୍କକୁ ତୁରନ୍ତ ଯାଇକି ଆଧାର ଡିବିଟି ଅଛି ନା ନାହିଁ ଖାତାରେ, ବ୍ୟାଙ୍କ ଖାତାରେ ଦେଖିଦିଅନ୍ତୁ। ଆଧାର ଡିବିଟି ଥିବ ଯଦି ଜନସେବା କେନ୍ଦ୍ର, ନହେଲେ ଆପଣ ଘରେ ବସିକି ଆପଣଙ୍କର ଇ କେୱାଇସି ଯଦି ନଥିବ, ଇ କେୱାଇସି କରିଦେବେ। କଲେ ଆଧାର ନମ୍ବର ଦେଇଥିଲେ ସର୍ଚ୍ଚର କ୍ଲିକ୍ କରିବେ। ସର୍ଚ୍ଚ ଦେଖନ୍ତୁ, ଏଇଟା ଜଣଙ୍କର ମୁଁ ଆଧାର ନମ୍ବର ଦେଇଥିଲି। pmkisan.gov.in ସେ e-KYC is already done, ମାନେ ୟାଙ୍କର ଇ କେୱାଇସି ଡନ୍ ଅଛି, ତେଣୁ ୟାଙ୍କର ଇ କେୱାଇସି କରିବା ପାଇଁ ପଡ଼ିବ ନାହିଁ। ୟାଙ୍କର ପଇସା ଆସିଯିବ। ଯଦି ଆଧାର ସିଡ଼ିଂ ଥିବ ବ୍ୟାଙ୍କରେ, ତାହେଲେ ପଇସା ଆସିଯିବ। ନହେଲେ ଆପଣଙ୍କର ଇ କେୱାଇସି ନ ରହିଲେ ଆପଣ ଏଠି ଆଧାର ନମ୍ବର ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କଲା ପରେ ଏଠି ସର୍ଚ୍ଚ ବଟନ୍ରେ ମାରିବେ। ସର୍ଚ୍ଚ ବଟନ୍ରେ ମାରିଲେ ଏଇଟା ଏମିତି ଦେଖାଉଛି ଆପଣଙ୍କର। ଏଇଟା ଏମିତି ଦେଖେଇବନି। ଏଇଠି ଆପଣଙ୍କର ଓଟିପି ଦେବା ପାଇଁ ସବମିଟ୍ ଆସିବ। ଓଟିପି ଦେବେ। ଓଟିପି ଦେଲା ପରେ ସବମିଟ୍ କରିଦେବେ, ଆପଣଙ୍କର ଇ କେୱାଇସି ହେଇଯିବ। ଯଦି ବା କିଛି ଅସୁବିଧା ହେତୁ ଆପଣ ପାରୁନାହାନ୍ତି, ତାହେଲେ ଆପଣ ଲେଟ୍ କରିବେନି, ଜନସେବା କେନ୍ଦ୍ରକୁ ଚାଲିଯିବେ। ସେଠି କହିବେ, ମୋର ପିଏମ୍ କିଷାନରେ ଇ କେୱାଇସି ଅଛି କି ନାହିଁ ଏଠି ଦେଖିଦିଅନ୍ତୁ, ଯଦି ନାହିଁ କରିଦିଅନ୍ତୁ। ଆପଣ କରିକି ଆପଣ ପଇସା ବେନିଫିଟ୍ ପାଇପାରିବେ। ନରେନ୍ଦ୍ର ମୋଦି ଏବିପି ନ୍ୟୁଜ୍ରେ କହିଛନ୍ତି, 19ତମ କିସ୍ତି ଆପଣଙ୍କୁ ମିଳିଯିବ। ରଖୁଛି, ନମସ୍କାର। ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍ଟି ମୁଁ ଷ୍ଟାର୍ଟ କରିଛି। ଆପଣମାନେ ସାହାଯ୍ୟ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଛାଡ଼ିବି। ନମସ୍କାର।